ଲେ ଫ୍ରେଣ୍ଡ ନମସ୍କାର ଜୟ ଜଗନ୍ନାଥ ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ଆଜି ଆମେ ବାଲେଶ୍ୱର ବାରିପଦାକୁ ଯାଉଛି। ଆପଣମାନେ ଜାଣିଥିବେ ଆଜି ହେଲା ଆମ ମହାନବମୀ, ସେଥିପାଇଁ ଆମେ ବାଲେଶ୍ୱର ବାରିପଦା ଯାଉଛି। ବାରିପଦାର ଫେମସ୍ ଦୁର୍ଗା ପୂଜା ତୁଳସୀ ଚଉରା ଯେଉଁଠି ସେଠି ଆମେ ସେଠିକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ସେଠି କିଭଳି ଭାବରେ ଆମର ହେଇଛି ଏ ବର୍ଷ ତୁଳସୀ ଚଉରାରେ ଦୁର୍ଗା ପୂଜା। ତ ଚାଲନ୍ତୁ, ଏବେ ଆମେ ଟ୍ରେନ୍ ଷ୍ଟେସନ୍ ପାଖରେ ଅଛି ଦେଖିପାରୁଥିବେ। ତ ଏବେ ଆମେ ଟ୍ରେନ୍ରେ ଯିବୁ ଆଉ ଆପଣମାନଙ୍କୁ ଗଲେ ଦେଖିବୁ ପୁରା। ତ ଚାଲନ୍ତୁ, ଲେଟ୍ସ ଗୋ। ଆମର ବାରିପଦାର ବସ୍ଷ୍ଟାଣ୍ଡଟି ଦେଖିପାରୁଥିବେ, ଆମର ବାରିପଦାର ଜିଲ୍ଲାପାଳ ତୁଳସୀ ଚଉରା ମାର୍କେଟ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାରିପଦାର ଯାହାକି ବହୁତ ପ୍ରସିଦ୍ଧ ତୁଳସୀ ଚଉରାରେ। ତ ଦେଖିପାରୁଥିବେ କି ଆମର ରୁଷିଆର ନିଜ ବହୁତ ବଢ଼ିଆ ଷ୍ଟାଇଲ୍ କରାହେଇଛି, ବାକି ଟିକେ ହାଇ ବଜେଟ୍ରେ ଆମର ଏଠି ଡିଜାଇନ୍ କରାହେଇଛି ଆଉ ବହୁତ ସୁନ୍ଦର ଗୋଟେ କରାହେଇଛି। ତ ଚାଲନ୍ତୁ ଏବେ ଆମେ ଯାଇକି ଦେଖିବା। ଦେଖିପାରୁଥିବେ ଏଇଟା ହେଲା ଆମର ବାରିପଦାର ହାର୍ମେଟିକ୍ ମ୍ୟୁଜିୟମ୍, ରୁଷିଆ ଷ୍ଟାଇଲ୍ରେ କରାହେଇଛି। ଦେଖିପାରୁଥିବେ ବହୁତ ବଡ଼ ହେଇଛି। ଦେଖିପାରୁଥିବେ ଆମର ଦୁର୍ଗା ପୂଜା ଯାହାକି ବାରିପଦାର ଫେମସ୍ ସବୁଠୁ ହାଇ ବଜେଟ୍ରେ ଆମର ହେଇଛି। ଦେଖିପାରୁଥିବେ ଏଇଟା ବହୁତ ଭିଡ଼, ସେଲ୍ଫି ପଏଣ୍ଟ ପାଇଁ ବହୁତ ଫେମସ୍ ଏଇଟା ଆମର। ଦେଖିପାରୁଥିବା ଆମର ବହୁତ ସୁନ୍ଦର ଭାବରେ ଏଠି ଆମର ତୁଳସୀ ଚଉରାରେ ଯାହାକି ଆମର ବହୁତ ପ୍ରସିଦ୍ଧ ଆମର ତୁଳସୀ ଚଉରା। ତ ଦେଖିପାରୁଥିବେ ବହୁତ ବଢ଼ିଆ ଏଠି ଆମର ମାଆଙ୍କର ବେଶ ମଧ୍ୟ କରାହେଇଛି, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର ମାଆଙ୍କର ଯାହାକି ତୁଳସୀ ଚଉରାଟି ତାଙ୍କର 39 ବର୍ଷର ପୂଜା କମିଟି ବହୁତ ସୁନ୍ଦର ଏ ବର୍ଷର ବହୁତ ସୁନ୍ଦର କରିଛନ୍ତି ଏ ବର୍ଷ ପୂଜା। ଆମର ବହୁତ ବଢ଼ିଆ ଆମର ଡିଜାଇନ୍ ମଧ୍ୟ କରାହେଇଛି ସବୁ। ଦେଖିପାରୁଥିବେ ଆମର ତୁଳସୀ ଚଉରାରେ ବହୁତ ମାର୍କେଟ ପୁରା ମିନି ବଜାର ପଡ଼ିଛି।
मीना बाजार पड़ी बहुत सुंदर अठी हमरो बहुत सारा स्टोर मीना बाजार पड़ी छी जहां के हमरो खाइबा पाई मध्ये हमरो बहुत गुपचुप हमरो फास्ट फूड दुकान पर जबरदस्त पराठे तुलसी चौरा रे पर आपण पाइबे अठी मेला बुलीबा सहित खाइबा रे सुस्वाद खाद्य खाइबा रे भी मध्ये आपण अठी मजा नहीं पारिबे देखबा मथुर केक लंच लंका चाप ऐसे चाइनीज फूड देखि पार्थि बैठे मध्ये रहि छि अच्छा हमरा बहुत सुंदर सब हमरा खाया पाए मध्ये बहुत सारा स्टॉल पर छै ठीक Jangan lupa like, share, dan subscribe.